କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 40 କିଲୋମିଟର ଏବଂ ଆଠଗଡ଼ ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂରରେ ରାଧାକୃଷ୍ଣପୁର ପଞ୍ଚାୟତର 3 ନମ୍ବର ୱାର୍ଡ ରାଧିକାପାଟିକା ସାହି। ଏହି ସାହିରେ 10ରୁ 12 ପରିବାର ରହୁଛନ୍ତି, ସମସ୍ତେ ଆଦିବାସୀ ଶ୍ରେଣୀର। ତେବେ ଏହି ଗାଁକୁ ରାସ୍ତା ନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି ଗାଁର ଲୋକମାନେ। ତେବେ ନିଜେ ଲୋକମାନେ କାଠପୋଲ ନିର୍ମାଣ କରି ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆଗାମୀ 15 ଦିନ ଭିତରେ ସରକାରୀ ରାସ୍ତା ନିର୍ମାଣ କରା ନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆଠଗଡ଼ ତିଗିରା ନିର୍ବାଚନ ମଣ୍ଡଳୀ ଗୋଟେ ଗାଁ ହେଉଛି ରାଧିକାପାଟିକା ଗାଁ। ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଗାଁର ଲୋକମାନେ ଜଙ୍ଗଲରୁ କାଠ କାଟି ଆଣିକି ଗୋଟେ ପୋଲ କରିଛନ୍ତି ଏବଂ ସେ ପୋଲ ମାଧ୍ୟମରେ ସେମାନେ ଯିବା ଆସିବା କରୁଛନ୍ତି। ତାଙ୍କର ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଆଠଗଡ଼ ସବ୍କଲେକ୍ଟରଙ୍କୁ ଜଣାଇଥିଲୁ ମେମୋରାଣ୍ଡମ୍ ଦେଇ। ଆଗାମୀ ଯଦି 15 ଦିନ ଭିତରେ ଆର ନିର୍ଣ୍ଣାୟକ ଭୂମିକା ନଯାଏ ତାହେଲେ ତୀବ୍ର ରୂପରେ ଆନ୍ଦୋଳନକୁ ଓହ୍ଲାଇ ବୋଲି ଚେତାବନୀ ଦେଇଛୁ। ଆମେ ଯେତେବେଳେ ଜ୍ୱର ହେଉଛେ ଖଟରେ କାନ୍ଦେଇକି କୃଷ୍ଣପୁର କାଣିଛେ, ସେଇଠି ଆମ୍ବୁଲାନ୍ସ ଆସିକି ଆମକୁ ନେଇଛେ। ଆଉ ଆମର ଇନ୍ଦିରାବାସ ଅଛି କି ଆମର ନଳକୁ ଅଛି ହେଲେ ସେଇଠି ଚାନ୍ଦିରେ ଲଗେଇଛନ୍ତି। ଆମେ ନିଜେ କାଠ ହାଣିକି ସେଇଠି କାଠଫୁଲ ତିଆରି କରୁଛେ ଲୋକଙ୍କୁ ଲଗେଇକି। ତେବେ ଦୀର୍ଘ ବର୍ଷ ଧରି ଏହି ସାହିର ଲୋକମାନେ ଏଠାକାର ବାସିନ୍ଦା ହୋଇଥିଲେ ମଧ୍ୟ ଏମାନଙ୍କର କୌଣସି ନିଜସ୍ୱ ଜାଗା ନାହିଁ। ସେମାନେ ଜଙ୍ଗଲ ଜମିରେ ଅସ୍ଥାୟୀ ଭାବେ ରହୁଛନ୍ତି, ଯାହାଦ୍ୱାରା ସମସ୍ତ ସରକାରୀ ସୁବିଧାରୁ ଏମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଏଠାକାର ବାସିନ୍ଦାମାନେ। ତେବେ ସ୍ଥାନୀୟ ବିଡିଓ କହିଛନ୍ତି ପ୍ରଶାସନ ଏକ ଟିମ୍ ଗଠନ କରି ଏହି ବାସିନ୍ଦାମାନଙ୍କୁ ସାହାଯ୍ୟ କରିବାକୁ ପ୍ଲାନିଂ କରୁଛନ୍ତି। ଆକ୍ଚୁଆଲି ଏଇ ରାଧିକାପାଟିକା ସାହିରେ ଯେଉଁ ରାସ୍ତା ନାହିଁ ଏବଂ ପୋଲ ଗୋଟେ କାଠ ବ୍ରିଜ୍ ସେଠି ଅଛି, ଲୋକ ବହୁତ ବିପଦ ସଂକୁଳ ହିସାବରେ ଯିବା ଆସିବା କରୁଛନ୍ତି। ଆମେ ଆଗରୁ ମଧ୍ୟ ଖବର ପାଇଥିଲୁ, ଆଉ ଖବର ପାଇବା ପରେ ଆମେ ମଧ୍ୟ ଏନକ୍ୱାରି କରିଥିଲୁ, ଟିମ୍ ଯାଇଥିଲେ ଏବଂ ସେଠାରେ ଦେଖାଗଲା ଯେ ସେଠି ଯେଉଁ ରାସ୍ତା କରିବା ପାଇଁ ଆମେ ଯେଉଁ ପ୍ଲାନ୍ କରିଥିଲୁ ସେ ଦେଖିଲା ବେଳକୁ ପ୍ରକୃତରେ ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି ଏବଂ ଆଉ କିଛି ଜମି ଅଛି, ଜଙ୍ଗଲ କିସମ ଜାଗା, ଯାହାଫଳରେ କି ଆମେ ରାସ୍ତା ସେଠି କରିପାରିଲୁ ନାହିଁ। ପଞ୍ଚାୟତ ସମିତି ପରିବେଶ ଭିତରେ ସେଇଟା ଆସିପାରୁନି, ତେଣୁ ସେଇଟା ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଆର୍ଡିକୁ ସେଇଟାକୁ ତାଙ୍କୁ ଦାୟିତ୍ୱ ବିନ୍ୟସ୍ତ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଆଦିବାସୀମାନଙ୍କ ପାଇଁ କେବେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।